ଚନ୍ଦ୍ରପୃଷ୍ଠରେ ସଫଳ ଭାବରେ ଲ୍ୟାଣ୍ଡିଂ କରିସାରିବା ପରେ ଏବେ ପାଳି ଥିଲା ସୂର୍ଯ୍ୟର। ମିଶନ ଆଦିତ୍ୟ ଏଲ୍ 1, ଆମର ମିଶନ ଆଦିତ୍ୟ ଏଲ୍ 1 ସଫଳ ଭାବରେ ଲଞ୍ଚ ହୋଇସାରିଛି। ତ ଆସନ୍ତୁ ଜାଣିବା କ'ଣ ଏହି ଆଦିତ୍ୟ ଏଲ୍ 1 ମିଶନ ଏବଂ ଏହି ସୂର୍ଯ୍ୟ ପାଖକୁ ଏହି ମିଶନ କ'ଣ ପାଇଁ କରାଯାଇଛି। ତ ଏହା ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆଦିତ୍ୟ ଏଲ୍ 1ର ମାନେ କ'ଣ। ତ ଆଦିତ୍ୟ କହିଲେ ସାଧାରଣତଃ ସଂସ୍କୃତ ଭାଷାରେ ଆମର ସୂର୍ଯ୍ୟକୁ ବୁଝାଇଥାଏ ଏବଂ ଏଲ୍ 1କୁ ସାଧାରଣତଃ ଲଗ୍ରେଜ୍ ପଏଣ୍ଟ ବୋଲି କୁହାଯାଇଥାଏ। ତ ଲଗ୍ରେଜ୍ ପଏଣ୍ଟ କ'ଣ? ଲଗ୍ରେଜ୍ ପଏଣ୍ଟ ହେଉଛି ଯେମିତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଥାଏ। ଆପଣ ପିଲାବେଳେ ବହିରେ ପଢ଼ିଥିବେ, ନ୍ୟୁଟନଙ୍କର ଥାର୍ଡ଼ ଲ ପଢ଼ିଥିବେ ଆପଣ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଥାଏ, ମାନେ କୌଣସି ଜିନିଷକୁ ତା ପାଖକୁ ଟାଣି ଆଣିବାର ତା ପାଖରେ ଶକ୍ତି ଥାଏ। ସେମିତି ସୂର୍ଯ୍ୟର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଥାଏ। ସେ ମଧ୍ୟ କୌଣସି ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ବା ଟାଣି ନେଇଥାଏ। ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି, ତ ମଝିର ଯେଉଁ ପଏଣ୍ଟଟା ରହିଲା, ଯେଉଁଠି ସମାନ ଭାବରେ ଫୋର୍ସ କାମ କରିଥାଏ ଯେଉଁ ଜାଗାରେ, ସେଇ ପଏଣ୍ଟଟିକୁ କୁହାଯାଏ ଲଗ୍ରେଜ୍ ପଏଣ୍ଟ ବୋଲି, ଯେଉଁଟାକି L1, L2, L3, L4, L5 ନାମରେ ପାଞ୍ଚଟି ଲଗ୍ରେଜ୍ ପଏଣ୍ଟ ଅଛି। ତ ଭାରତ ଏଲ୍ 1 ପଏଣ୍ଟକୁ ସେ ଚୁଜ୍ କରିଛି ତାର ମିଶନ ପାଇଁ। ଏହି ମିଶନ ବହୁତ କମ୍ ଟଙ୍କାରେ, 380 କରୋଡ଼ ଟଙ୍କାରେ ଇସ୍ରୋ କରିବାକୁ ଯାଉଛି, ଯେଉଁଟାକି ଆମର ଗୋଟିଏ ମୁଭି ବା ସାଉଥ୍ ମୁଭି ଆଦିପୁରୁଷ ଆପଣମାନେ ଦେଖିଥିବେ, ଆଦିପୁରୁଷ, ସେଇଥିରୁ ମଧ୍ୟ ବହୁତ କମ୍। ଆସନ୍ତୁ ଆମେ ଜାଣିବା ଏହି ଆଦିତ୍ୟ ଏଲ୍ 1 ମିଶନ କାହିଁକି କରାଯାଉଛି, କ'ଣ ପାଇଁ, ମାନେ ଆବଶ୍ୟକ କ'ଣ, ଏହି ମିଶନର ଆବଶ୍ୟକ କ'ଣ। ଆଦିତ୍ୟ ଏଲ୍ 1ରେ ସାତଟି କ୍ୟାମେରା ଲଗାଯାଇଛି, ଯାହାକି ସୂର୍ଯ୍ୟର ଆଟମୋସ୍ଫିୟରକୁ ଭଲ ଭାବରେ ଗବେଷଣା କରିବ। ଏହି ମିଶନ ସାଧାରଣତଃ ସୂର୍ଯ୍ୟର ପ୍ରଥମ ତିନୋଟି ଲେୟାର ଉପରେ ଗବେଷଣା କରିବା ପାଇଁ ମଧ୍ୟ ଏହା ପଠାଯାଇଛି। ଏମିତିରେ ଦେଖିବାକୁ ଗଲେ ସୂର୍ଯ୍ୟଠାରୁ ଆସୁଥିବା କ୍ଷତିକାରକ ରଶ୍ମି ବା ଅତିବାଇଗଣୀ ରଶ୍ମିକୁ ବଞ୍ଚେଇବାରେ ମଧ୍ୟ ଭବିଷ୍ୟତରେ ଏହା ସହାୟକ ହୋଇପାରେ। ଏହି ମିଶନ 5 ବର୍ଷ ପର୍ଯ୍ୟନ୍ତ କାମ କରିବ। ତ ଇନଫର୍ମେଟିଭ୍ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।